ଚାଲିଛି ବସୁଧା ଯୋଜନା। ପାଣି ପାଇ ହନ୍ତସନ୍ତ ଜୁରାଭାଲି ଗ୍ରାମବାସୀ। ମୁନ୍ଦାଏ ପାଣି ପାଇ ସଂଘର୍ଷ କରୁଛନ୍ତି 700 ପରିବାର। ଏ ଦୃଶ୍ୟ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଜୁରାଭାଲି ଗ୍ରାମର। ବଡ ପାହାଡ଼ ଘେରା ଆଦିବାସୀ ପରିବାର ହୋଇଥିବାରୁ ସରକାରଙ୍କ ନଜର ଆଢୁଆଳରେ ଏମାନେ। ଏଠିକାର ଲୋକଙ୍କୁ ମୁଦାଏ ପାଣି ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ ସଂଘର୍ଷ। ଦେଖନ୍ତୁ ପାଣି ପାଇଁ କିଭଳି ଭାବରେ ଲମ୍ବା ଲାଇନ ଲାଗିଛି ସକାଳୁ। ସରକାରଙ୍କ ପକ୍ଷରୁ ଏ ଗ୍ରାମରେ ଲୋକଙ୍କୁ ପାଣି ଯୋଗାଇବା ପାଇଁ ଆରମ୍ଭ କରିଥିଲେ ବସୁଧା ଯୋଜନା। ଏ ଯୋଜନାରେ ଲୋକଙ୍କ ଘରକୁ ପାଣି ଯୋଗାଇବା ପାଇଁ ଘର ସମ୍ମୁଖରେ ଲଗାଯାଇଛି ଟ୍ୟାପ୍, କିନ୍ତୁ ଆରମ୍ଭ ହେବାର କିଛି ଦିନ ପାଣି ଆସିବା ପରେ ତାପରଠାରୁ ପାଣି ଆସୁନାହିଁ। ଗ୍ରାମରେ 3ରୁ 4ଟି ନଳକୂପ ଅଛି। ମାତ୍ର ଗୋଟିଏ ନଳକୂପରୁ ଭଲ ପାଣି ବାହାରୁଥିବାରୁ ଏଠି ଲାଗିଛି ଲମ୍ବା ଲାଇନ। ତେବେ ପାଣି ପାଇଁ କେମିତି ସମସ୍ୟା ଭୋଗିବାକୁ ପଡୁଛି ଏମାନଙ୍କ ମୁହଁରୁ ଶୁଣନ୍ତୁ। ଲାଇନ ଆଇବାର ନିକି କିଛି ନି, 8 ମାସ କେତେ ହେଇଗଲାନ ପାଣି ନି କିଛି ନି, ଗାଡ଼ି ଦେଲା ଆଉ 2-4 ଦିନ କେତେ ଦେଲା ପାଣି, ଆଉ ତ ବନ୍ଦ ହେଇଗଲା। କରେଣ୍ଟ ବି ଆଇବାର ନିକି ସେ ଆଦେ ପାଣି ବି ଦେବାର ନି, 2 ବଜନୁ ଆଇଲେ ବେଲ ବୁଡ଼ା ଗୁଚୁଛୁ, କିଛି କାମ ଧନ୍ଦା ନି ହବାର, ବସି ବସିକିରି ଦିନ ଯାଉଛେ। ସବୁ ଅସୁବିଧା ହଉଛି, ପାଣି ଲାଗି ରାତି ଲାଇନ ଲାଗିଛୁ, ଦେଖୁଛ ଆଜ୍ଞା ହେଁ, ବେଲ ବୁଡ଼ିଲାନ 2 ବଜୁ ଲାଗିଲେ ପାଣିରେ, ଆଉ ବେଲ ବୁଡ଼ୁଛେ, ଆ ଘରର କାମ ଆଉ କରିପାରବ କେଁ, ନି ହୁଏ ତ ଘରର କାମ କରି, ପାଣି ଖେପେ ନେବ ମଠିଏ ପାଣି ନେବ ଟିକେ ତୁମର ତ ବେଲ ବୁଡ଼ୁଛେ ନି କେଁ, ପାଣି ଲାଗି ମୁଇଁ ତ ସେ ଗୁନ୍ଧଲ ପାଣି ଫେର ଖାଏସି। ସେପଟେ ଗ୍ରାମର ଜଣେ ଯୁବକଙ୍କ ଅଭିଯୋଗ ଅନୁଯାୟୀ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ବିଭିନ୍ନ ଯୋଜନା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏ ଗ୍ରାମର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ତେବେ ଗ୍ରାମରେ 2500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଏବେ ଗୋଟିଏ ନଳକୂପ ଉପରେ ପୁରା ଗ୍ରାମର ଲୋକେ ନିର୍ଭର କରୁଛନ୍ତି। ତେଣୁ ଯଥାଶୀଘ୍ର ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କୁ ଏ ବାବଦରେ ପଚାରିବାରୁ ସେ କହିଛନ୍ତି, ଏ ସମସ୍ୟା ବିଷୟରେ ମୁଁ ଅବଗତ ଅଛି, ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କିପରି ହେବ ସେ ନେଇ ଚେଷ୍ଟା ଜାରି ରହିଛି। ପ୍ରାୟ 8 ମାସ ହେଲା କେତେବେଳେ ସେ ପାଣି ଟାଙ୍କିର ଆଉ ଉଚିତ ବ୍ୟବହାର ହେଇନି ପାରିଲା, ପାଣି ବି ନି ଆସବାର, ସେ ପାଣି ଟାଙ୍କି ବନ୍ଦ ହେଇକିରି ପଡ଼ିଛେ। କେତେବେଳେ କହୁଛନ୍ ଯେ ଇଲେକ୍ଟ୍ରି ଲାଇନ୍ର ଅସୁବିଧା, କେତେବେଳେ କହୁଛନ୍ ସେ ଟେକ୍ନିକାଲ ପ୍ରୋବ୍ଲେମ, ଏସବୁକେ ନେଇକିରି ଆମେ ସ୍ଥାନୀୟ ସରପଞ୍ଚକେ ବି ଜଣେଇଥିଲୁ। ସ୍ଥାନୀୟ ସରପଞ୍ଚ ଯାଇକିରି BDO ମହାଶୟକେ ବି କହିଥିଲେ, ସେ ଇଲେକ୍ଟ୍ରି ଡିପାର୍ଟମେଣ୍ଟକେ ବି କୁହାଇଥିଲା, କିନ୍ତୁ 8 ମାସ ହେଲା ଏଖେଞ୍ଜାକର ବି କିଛି ତାର ସୁପରିଚାଳନା ଲାଗିରି କିଛି ବ୍ୟବସ୍ଥା କରିନାହାନ୍ତି। ବସୁଧା ଯୋଜନା ନାମକୁ ମାତ୍ର, ଯାହା ଏହି ଜୁରାପାଲି ଗ୍ରାମର ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।